ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକଟି ରହିଛି କୁନି କୁନି ପିଲାମାନଙ୍କ ପାଇଁ ଗୁରୁ ଦିବସ ଭାଷଣ, ସହଜ ଓ ସରଳ ଭାଷାରେ 10 ଧାଡ଼ିରେ, ଯେମିତିକି ସେମାନେ ମନେ ରଖିପାରିବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଗୁରୁ ଦିବସକୁ ପାଳନ କରୁଛୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ଉତ୍ତମ ମାଧ୍ୟମ। ଶିକ୍ଷକମାନେ ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିଥାନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ଥିବା ସମସ୍ତ ଶିକ୍ଷକମାନଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଜଣାଉଛି। ଦୁଇ ହାତ ଯୋଡ଼ି ଶ୍ଲୋକ ଗାଇବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଧନ୍ୟବାଦ। କୁନି କୁନି ପିଲାଙ୍କ ପାଇଁ ଥିବା ଏଇ ଗୁରୁ ଦିବସର ଭାଷଣଟି ଯେ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।